3 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି। ଓଡ଼ିଶାକୁ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି 6ଟା 10ରେ ଭୁବନେଶ୍ୱରରେ ପହଞ୍ଚିଥିଲେ। ନିଜ ଜନ୍ମମାଟିକୁ ଫେରିଛନ୍ତି ରାଷ୍ଟ୍ରପତି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ସେଠାରେ ଅନେକ ଭିଡ଼ ରହିଥିଲା। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସିଛନ୍ତି ରାଷ୍ଟ୍ରପତି। ଉତ୍ସାହିତ ସହ ସ୍ୱାଗତ କଲେ ରାଜ୍ୟପାଳ, ସିଏମ୍, ଏଚ୍ ସି, ମୁଖ୍ୟ ବିଚାରପତି ଓ ସାଧାରଣ ଜନତା, ମୁଖ୍ୟ ଶାସନ ସଚିବ ଓ ଡିଜିପି। ଲୋକଙ୍କ ଭିଡ଼ ଦେଖି କିଛି ସମୟ ଅଟକି ଯାଇ ରାଷ୍ଟ୍ରପତି କାରରୁ ଓହ୍ଲାଇଥିଲେ ଏବଂ ଲୋକଙ୍କ ଅଭିବାଦନ ମଧ୍ୟ ଗ୍ରହଣ କରିଥିଲେ। ଏହା ହିଁ ହେଉଛି ରାଷ୍ଟ୍ରପତିଙ୍କ ମହାନତା। ଓଡ଼ିଶାରେ ରାଷ୍ଟ୍ରପତି କାର୍ଯ୍ୟକଳାପକୁ ବର୍ଷେ ପୂରିଲା। କାରକେଡ୍‌ରେ ବାହାରିଲେ ରାଷ୍ଟ୍ରପତି, ସିଧାସଳଖ ରାଜଭବନକୁ ଯାତ୍ରା କରିଥିଲେ। ପ୍ରୋଟୋକଲ ଭାଙ୍ଗି ଲୋକଙ୍କ ସହ ଭେଟିଲେ ରାଷ୍ଟ୍ରପତି। ରାଜଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ସେଥିପାଇଁ ସଜେଇ ହେଇଛି ରାଜଭବନ। ଆଜି କଟକର ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଆଉ ଏଥିପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ମା କଟକ ଚଣ୍ଡୀଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ତାପରେ ମଧୁ ସଂଗ୍ରହାଳୟ ଓ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟକୁ ପ୍ରଦର୍ଶନ କରିବେ। ସେଠାରୁ ଯିବେ କଟକ ଇଣ୍ଡୋର ଷ୍ଟାଡିୟମ, ଯେଉଁଠି ଓଡ଼ିଶା ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେବେ। ଏହାପରେ କଟକ ବଡ଼ ମେଡିକାଲର ବାର୍ଷିକ ଉତ୍ସବ ଓ ପରେ ପରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସଭାରେ ରାଷ୍ଟ୍ରପତି ଯୋଗଦାନ କରିବେ। ରାଷ୍ଟ୍ରପତି ଆସୁଥିବାରୁ ଓଡ଼ିଶାର ମେଡିକାଲ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଢେର ଖୁସି। ତାଙ୍କୁ ସ୍ୱାଗତ କରିବା ପାଇଁ ଅଡିଟୋରିୟମକୁ ଦିଆଯାଇଥିଲା ନୂଆ ରୂପ। ସେପଟେ କଟକ ମହାନଗର ନିଗମ ମଧ୍ୟ ସେଥିପାଇଁ ପ୍ରସ୍ତୁତ ହୋଇଯାଇଛି। ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଆସୁଛନ୍ତି ଏସ୍ସିବି ମେଡିକାଲ କଲେଜକୁ। ରାଷ୍ଟ୍ରପତି କଟକ ସହରରେ 8 ଘଣ୍ଟାରୁ ଅଧିକ ସମୟ ରହିବେ। ତେଣୁ ସୁରକ୍ଷାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ସମୁଦାୟ 55 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। କଟକ ପରେ ପରେ କେଉଁଠାକୁ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହ।